ଟିମ୍ ଇଣ୍ଡିଆର ଅଧିନାୟକ ସୂର୍ଯ୍ୟକୁମାର ଯାଦବ ତାଙ୍କ ଦଳ ଅଷ୍ଟ୍ରେଲିଆ ବିପକ୍ଷରେ ଚତୁର୍ଥ ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ କିପରି ଜିତିଥିଲା, ତାହା ବ୍ୟାଟ୍ ଏବଂ ବଲ୍ ଉଭୟରେ ତାଙ୍କ ଖେଳାଳିଙ୍କ ଚତୁର ଖେଳକୁ 48 ରନର ବିଜୟ ପାଇଁ ଶ୍ରେୟ ଦେଇଛନ୍ତି। ଭାରତ ଗୋଲ୍ଡ କୋଷ୍ଟ କାରାରରେ ଖେଳାଯାଇଥିବା ଚତୁର୍ଥ ମ୍ୟାଚ୍ ଜିତି 5 ମ୍ୟାଚ୍ ବିଶିଷ୍ଟ ସିରିଜରେ 2-1ରେ ଆଗୁଆ ହୋଇଛି। ଗୋଟିଏ ପରେ ଗୋଟିଏ ମ୍ୟାଚ୍ ଭାରତ ଜିତିଗଲାଣି। 167 ରନ୍ କରିବା ସର୍ତ୍ତେ ଭାରତ 48 ରନରେ ବିଜୟୀ ହୋଇଥିଲା। ବିଜୟ ପରେ ମ୍ୟାଚ୍ ପରବର୍ତ୍ତୀ ଉପସ୍ଥାପନ ଉତ୍ସବରେ ସୂର୍ଯ୍ୟକୁମାର କହିଥିଲେ, ମୁଁ ଭାବୁଛି ବ୍ୟାଟ୍ସମ୍ୟାନମାନେ ଏଥିପାଇଁ ଶ୍ରେୟ ପାଇବାକୁ ଯୋଗ୍ୟ। ଶୁଭମ ଏବଂ ଅଭିଷେକ ଯେଉଁଭଳି ଆରମ୍ଭ କରିଥିଲେ, ସେମାନେ ଜାଣିଥିଲେ ଯେ ଏହା 200 କିମ୍ବା 220 ରନର ୱିକେଟ୍ ନୁହେଁ। ସେମାନେ ଚତୁରତାର ସହିତ ଖେଳିଥିଲେ। ଏହା ବ୍ୟାଟ୍ସମ୍ୟାନଙ୍କ ସମ୍ପୂର୍ଣ୍ଣ ଦଳଗତ ପ୍ରୟାସ ଥିଲା। ସେ ବୋଲରମାନଙ୍କ ବିଷୟରେ ଆହୁରି କହିଥିଲେ, କୋଚ୍ ଗୌତମ ଗମ୍ଭୀର ଏବଂ ମୁଁ ସ୍ପଷ୍ଟ ଥିଲୁ ଯେ ବୋଲରମାନଙ୍କୁ ଆକ୍ରମଣାତ୍ମକ ହେବାକୁ ପଡ଼ିବ। ପଡ଼ିଆରେ ଅଧିକ କାକର ନଥିଲା, କିନ୍ତୁ ବୋଲରମାନେ ଶୀଘ୍ର ଖାପ ଖୁଆଇଥିଲେ। ଅକ୍ଷର ପଟେଲ ଏବଂ ଶିବମ ଦୁବେ 2ଟି ଲେଖାଏଁ ୱିକେଟ୍ ନେଇଥିଲେ, ଯେତେବେଳେ ୱାଶିଂଟନ ସୁନ୍ଦର ଶେଷ ଓଭରରେ 3ଟି ୱିକେଟ୍ ନେଇଥିଲେ। ଜସପ୍ରୀତ ବୁମରା, ବରୁଣ ଚକ୍ରବର୍ତ୍ତୀ ଏବଂ ଅର୍ଶଦୀପ ସିଂ ପ୍ରତ୍ୟେକ ଗୋଟାଏ ଲେଖାଏଁ ୱିକେଟ୍ ନେଇଥିଲେ।